ସେ ସମାଜରେ ମୋ ପାଖରେ ତଥ୍ୟ ନାହିଁ, କିଏ ଛାଡ଼ିବେ କିଏ ନ ଛାଡ଼ିବେ, କିନ୍ତୁ ଗୋଟିଏ କଥା ମୋର ମତ, ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ଏ ସମ୍ପର୍କରେ ଆମକୁ ଅଧିକ ଆତ୍ମନିରୀକ୍ଷଣ କରିବାର ଆବଶ୍ୟକତା ଅଛି। କ'ଣ ପାଇଁ ଆମ ରାଜନୈତିକ ସ୍ଥିତିରୁ ଯେଉଁମାନେ ଗୋଟିଏ ସମୟରେ ଆଗରେ ଥିଲେ, କାମ କରୁଥିଲେ, ସବୁ କଥା କରୁଥିଲେ, କାହିଁକି ଯାଉଛନ୍ତି, ତାକୁ ଆଉ ଟିକେ ଅଧିକ ଆମ ତରଫରୁ ମଧ୍ୟ ସମୀକ୍ଷା ହେବା ଆବଶ୍ୟକ। ସାର୍ ଜଣେ ପରେ ଜଣେ ନେତା କ'ଣ ହେଇଥାନ୍ତା ଦିନ କଥା କିନ୍ତୁ ହେବା ଉଚିତ। ମୋର ମତ ହେଉଛି ଏସବୁ ଭିତରେ ଆମେ କେବଳ ଅନ୍ୟ ଉପରେ ଦାୟିତ୍ୱ ଦେଇ ଖସି ଦେଲେ ହେବନି। କ'ଣ ପାଇଁ ଆମର ମଧ୍ୟ ଅସୁବିଧା ରହୁଛି ତାକୁ ଅଧିକ ତର୍ଜମା କରିବା ଆବଶ୍ୟକତା। ଏଇ ଦଳ ତ ଗୋଟେ ବୃହତ୍ତର ସଂଗଠନ, ଏଇ ବ୍ୟକ୍ତି ଦ୍ୱାରା ଗଲେ କ୍ଷତି ହୁଅନ୍ତାନି, କିନ୍ତୁ ପାର୍ଲାମେଣ୍ଟକୁ ଯେଉଁମାନଙ୍କୁ ଆମେ ପଠେଇଛେ ଯଦି ସେଇଭଳି ଲୋକ ଯିବେ ତା'ର ପ୍ରଭାବ ନିଶ୍ଚୟ ଦଳ ଉପରେ ପଡ଼ୁଛି। ଦୁର୍ନୀତି ଅଭିଯୋଗ ଆଣିଛନ୍ତି, ମୁଁ କହିଛି ମୋ ପାଖରେ ତଥ୍ୟ ନାହିଁ, ଯିଏ ଅଭିଯୋଗ ଆଣିବେ ସେ ପ୍ରମାଣ କରିବେ କ'ଣ ଦୁର୍ନୀତି କିଛି, ଆଉ କେବଳ ଖାଲି ଜେନେରାଲାଇଜ ନେଚର କହିଲେ କିଛି ହେବନି। ବହୁତ ସମୟରେ ସାଧାରଣ ଭାବରେ କୁହାଯାଉଛି, ନିର୍ଦ୍ଦିଷ୍ଟ କେଉଁ କଥାଟିକି ସେ କରୁଛନ୍ତି ତାକୁ ସ୍ପଷ୍ଟ କରିବାକୁ, କେବଳ ଆମ ଦଳର ଯିଏ ନେତା ନବୀନ ପଟ୍ଟନାୟକ ସେ କରୁଛନ୍ତି, କେଉଁ ପରିସ୍ଥିତିରେ ହେଇପାରୁନି ବା କ'ଣ ହେଇଛି ମୁଁ କହିଛି, ମୁଁ ସେ ପ୍ରୋସେସ୍ ଭିତରେ ନାହିଁ, ମୁଁ ଦୂରରେ ଅଛି ଏବଂ ମୁଁ ମୋ ପାଖରେ ସେ ଶୁଣିବ ତଥ୍ୟ ନାହିଁ କ'ଣ ସମୀକ୍ଷା କହିଲେ ଦଳ ନେତା ସିଏ କହିପାରିବେ ବା ଦଳର ଯେଉଁମାନେ ସ୍ପୋକ୍ସ ପର୍ସନ୍ ହେଇଛନ୍ତି ଅଥରାଇଜ୍ ହେଇଛନ୍ତି ସେମାନେ, କେଉଁ ଦଳ ନେତା କ'ଣ କରିବେ ସେ ସମ୍ପର୍କରେ ତ ଅନ୍ୟମାନେ ମତାମତ ଦେବେନି। ତାକୁ ଦଳର ନେତା ଯଦି ଅନୁଭବ କଲେ ଅତୀତରେ ଯାହା ନ ହେଉଥିଲା ବର୍ତ୍ତମାନ ହେବାର ଆବଶ୍ୟକତା ଅଛି, ଏଇଟା ନିଶ୍ଚୟ ଗୋଟେ ଶୁଭ ଲକ୍ଷଣ, ତାକୁ ସମସ୍ତେ ସ୍ୱାଗତ କରିବା ଉଚିତ।